ଝାଡ଼େଶ୍ୱର ଶିବ ମନ୍ଦିରରେ ବ୍ରାହ୍ମଣମାନେ ସବୁ ପୂଜା କରନ୍ତି। ଆଉ ଏ ଝାଡ଼େଶ୍ୱର ଝାଡ଼ ବଣରେ ରହନ୍ତି ବୋଲି ତାଙ୍କ ନାଁ ଝାଡ଼େଶ୍ୱର। ମହାପ୍ରସିଦ୍ଧି ଶିବଙ୍କର ଆଜ୍ଞା। ଝାଡ଼େଶ୍ୱରଙ୍କର ବୈତରଣୀ ନଦୀକୂଳ ଝାଡ଼େଶ୍ୱର ଶିବ ମନ୍ଦିର। ଡାକିଲେ ଓ କରନ୍ତି ଦେବ ଦେବ ମହାଦେବ ଶମ୍ଭୁ। ଗୋସାଇମାନେ ଯେତେବେଳେ ମନ୍ତ୍ର ପଢ଼ନ୍ତି, ଓମ୍ ତ୍ରିଦଳ ତ୍ରିଗୁଣାକାରମ୍ ତ୍ରିନେତ୍ର ଚକ୍ରି ଆୟୁଧମ୍ ତ୍ରିକୋଟି ପାପ ସଂହାର ମେକ ବିଲ୍ୱ ଶିବାରୋପଣମ୍ ନମଃ ଶିବାୟ। ଏ ମନ୍ତ୍ର ପଢ଼ିଲା ବେଳେ ହୃଦୟ ବିଗଳିତ ହେଇଯାଏ ଆଜ୍ଞା। ମନେ ରଖିବେ, ଯୋଉଟା ଶିବ ଦେଇପାରିବେ ନା, ସେଟା ଆଉ କେହି ବି ଦେଇପାରିବେନି। ତାଙ୍କ ନାଁ ହେଲା ଆଶୁତୋଷ। ଆଶୁ ମାନେ ଶୀଘ୍ର, ତୁଷ୍ୟତି ଇତି ତୋଷ ହବା ବା ସନ୍ତୁଷ୍ଟ ହବା। ଶୀଘ୍ର ସନ୍ତୁଷ୍ଟ ଯିଏ ହୁଅନ୍ତି ତାଙ୍କୁ କହନ୍ତି ଆଶୁତୋଷ। ଦୁଦୁରା ଫୁଲଟେ ଥୋଇଦେ ଲିଙ୍ଗ ଉପରେ, ହଁ ଖୁସ ହୁଁ କ୍ୟା ଚାହିଏ ବୋଲୋ। ପାଣି ଲୋଟେ ଢାଳି ଦିଅନ୍ତୁ ଲିଙ୍ଗ ଉପରେ, ହଁ ଖୁସ ହୁଁ କ୍ୟା ଚାହିଏ ବୋଲୋ। ଚମ୍ପା ଫୁଲ ଅତି ପ୍ରିୟ ହେଉଛି ଶିବଶଙ୍କରଙ୍କର। ବେଲପତ୍ର ଅତି ପ୍ରିୟ, ଦୁଦୁରା ଫୁଲ, ଗଇସ ଫୁଲ ଅତି ପ୍ରିୟ ଏ ଶିବଶଙ୍କର। ଯିଏ ଯାହା ମାଗେ ଦେଇ ଦିଅନ୍ତି, କିଛି ନାହିଁ ତାଙ୍କ ପାଖରେ। ସେଇଥିପାଇଁ ତ ସିଏ ସଂସାର ତ୍ୟାଗୀ ସନ୍ନ୍ୟାସୀ। ଆଜ୍ଞା ସନ୍ନ୍ୟାସୀ କିଏ କି? ଆମେ କାହାକୁ ସନ୍ନ୍ୟାସୀ କହିବା? ସଂନ୍ୟାସ, ଯିଏ ନିଜକୁ ନ୍ୟାସ କରିଦିଏ ତାକୁ କହନ୍ତି ସନ୍ନ୍ୟାସୀ। ମୁନି କିଏ? ଯିଏ ନିଜ ମନକୁ ଆୟତ୍ତ କରିପାରିଲା ତାକୁ କହିବା ମୁନି। ଜଙ୍ଗଲରେ ବସିକି ଦାଢ଼ି ଛାଡ଼ିଲେ ମୁନି ସିଏ ନୁହଁ। ଘରେ ରହିକି ମଧ୍ୟ ଯଦି ନିଜ ମନକୁ ଆୟତ୍ତ କରିପାରିଲେ ତାହେଲେ ଆପଣମାନଙ୍କୁ ମୁନି କୁହାଯିବ। ଦିନେ ଶିବ ପାର୍ବତୀ ଏକାଠି ବସିଛନ୍ତି କୈଳାସ କନ୍ଦରରେ। ଧନର ମାଲିକ କୁବେର, ଲକ୍ଷ୍ମୀଙ୍କ ଭଣ୍ଡାର ଦାୟିତ୍ୱ କୁବେର ପାଖରେ ନା। କୁବେର ହେଉଛି ଧନର ମାଲିକ। ଆଜ୍ଞା କୁବେରର ମା ନା କ'ଣ? ବାପା କିଏ? ବାପା ହେଲେ ବିଶ୍ରବା। ମା, ମାଙ୍କ ନାଁ ହେଉଛି ଦେବବର୍ଣ୍ଣିନୀ। ନିକଷାଙ୍କ ପୁଅ କୁବେର ନୁହଁ, ନିକଷାଙ୍କ ପୁଅ ହେଲେ ରାବଣ, ନିକଷାଙ୍କ ପୁଅ ହେଲେ କୁମ୍ଭକର୍ଣ୍ଣ, ନିକଷାଙ୍କ ପୁଅ ହେଲେ ବିଭୀଷଣ, ନିକଷାଙ୍କ ଝିଅ ହେଲେ ଶୂର୍ପଣଖା। ଏମାନେ ସବୁ ନିକଷାଙ୍କର ବିଶ୍ରବା ଆଡ଼କୁ ଜନ୍ମ। ବିଶ୍ରବାଙ୍କର ପ୍ରଥମା ସ୍ତ୍ରୀ, ତାଙ୍କ ନାଁ ହେଉଛି ଦେବବର୍ଣ୍ଣିନୀ, ଯାହାଙ୍କର ପୁଅ ହେଲେ କୁବେର, ଯିଏକି ଧନର ମାଲିକ। ଏ ଯେଉଁ ଲଙ୍କାପୁରଟି, ସ୍ୱର୍ଣ୍ଣ ଲଙ୍କାପୁରଟି, ତାର ଯେଉଁ ରାଜ ଉଆସଟା ଯେଉଁଟା, ହେଇଟା କୁବେର ପାଖରୁ ଛଡ଼େଇ ଆଣିଥିଲେ। ଖାଲି ହେତିକି ନୁହଁ, କେହି କେହି କହନ୍ତି ମୟ ଦାନବ ତିଆରି କରିଥିଲା। ଆଉ ଯେଉଁ ପୁଷ୍ପକ ବିମାନଟା, ହେଇଟା କୁବେରର ଥିଲା, ରାବଣ ତାକୁ ଛଡ଼େଇ ଆଣିଥିଲା। ଏ ହେଲା କୁବେର, ଧନର ମାଲିକ। କଥାରେ କହନ୍ତି ଆଜ୍ଞା, କୁବେର ଯନ୍ତ୍ର ଯଦି ଘରେ ରଖନ୍ତି କୁଆଡ଼େ ଧନ ବଢ଼େ। ସେ ଯାହା ହଉନା କାହିଁକି, କୁବେର ଧନ, ଧନପତି ମାନେ କୁବେର, ସବୁ ଧନର ମାଲିକ। କିନ୍ତୁ ଆଜ୍ଞା ଦେଖନ୍ତୁ ଆପଣମାନେ, କଳି ଯୁଗରେ ସମସ୍ତେ କହନ୍ତି ଧନ ବଡ଼, ଜ୍ଞାନ ବଡ଼ ନୁହଁ। କେହି କେହି କହନ୍ତି ଯାହା ପାଖରେ ଧନ ଅଛି ତାକୁ ତ ସବୁ ପୂଜା କରିବେ, ଜ୍ଞାନକୁ ଜ୍ଞାନୀ ଲୋକ ହିଁ ଆଦର କରିବେ। କିନ୍ତୁ ଓଲଟା, ଜ୍ଞାନୀ ଲୋକକୁ ଜ୍ଞାନୀ ଲୋକ ଆଦର କରନ୍ତିନି। କାହିଁକି? ତାଙ୍କର ଈର୍ଷା ଭାବ ଆସିଯାଏ। କିନ୍ତୁ ଜ୍ଞାନୀ ଲୋକକୁ ଅନ୍ୟ ଲୋକମାନେ ଆଦର କରନ୍ତି। ହଁ, କଳିଯୁଗରେ ତ ଓଲଟା ହେଇଯାଉଛି। ଧନର ମାଲିକ କୁବେର, ଆପଣ ଦେଖୁଛନ୍ତି ଜ୍ଞାନର ମାଲିକ ଗଣେଶ, ଜ୍ଞାନର ମାଲିକାଣୀ ସରସ୍ୱତୀ। ଲୋକମାନେ ଗଣେଶ ପୂଜା କରୁଛନ୍ତି, ସରସ୍ୱତୀ ପୂଜା କରୁଛନ୍ତି। ତାହେଲେ ତ ଧନୀ ଯିଏ ଧନ ଚାହିଁବ ସିଏ କୁବେରଙ୍କୁ ପୂଜା କରନ୍ତା। କୁବେରଙ୍କର ପୂଜା ଅଛି କି ଆଜ୍ଞା କଳିଯୁଗରେ? ଆଦୌ ନାହିଁ। ବରଂ ବରୁଣଙ୍କ ପୂଜା ଅଛି। ଘଟରେ ଯେତେବେଳେ ପୂଜା ପାଆନ୍ତି, ବେଦରେ ମନ୍ତ୍ର ଲେଖା ହେଇଛି, ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ଋତ ସଦନମାସିଦଃ ଇତି ଘଟେ ଜଳପୂରଣ। ବରୁଣକୁ ପୂଜା କରାଯାଏ, କୁବେରଙ୍କ ପୂଜା ନାହିଁ। ତାହେଲେ ତ ଧନ ଥାଇକି ଲାଭ କ'ଣ? ଧନ ଥାଇକି ତ ତମକୁ ପୂଜା କରୁନାହାନ୍ତି ଲୋକ, ତମେ ପୂଜା ପାଉନା। କିନ୍ତୁ ଧନର ମାଲିକାଣୀ ହିସାବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଜ୍ଞାନୀ ଭକ୍ତ ବୃନ୍ଦମାନେ, କୁବେର ସେଦିନ କୈଳାସ ପର୍ବତ ପାଖରେ ଶିବ ପାର୍ବତୀ ବସିଛନ୍ତି, ଯୋଗମାୟା ଏବଂ ଯୋଗେଶ୍ୱର ଦି ଜଣ ବସିଛନ୍ତି। ଗୋଟେ ଖୁସି ମୁହୂର୍ତ୍ତ, ବସିଛନ୍ତି। କୁବେର ଆସିଥିଲେ, ଯାଉଁ ଯାଉଁ ଅନେଇଲେ ଶିବ ପାର୍ବତୀ ବସିଛନ୍ତି, କେହି କୁଆଡ଼େ ନାହାନ୍ତି। କହିଲେ ଆରେ ବାহ, ଗୋଟେ ଅପୂର୍ବ ସୁଯୋଗ, ଟିକେ ଦର୍ଶନ କରିଦେବା। ପୁଣି ଏକା ନୁହଁ ତ, ଯୋଗମାୟା ସାଙ୍ଗରେ ଯୋଗେଶ୍ୱର। ଶ୍ରଦ୍ଧା ସାଙ୍ଗରେ ବିଶ୍ୱାସ। ତୁଳସୀଦାସ କହିନାହାନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସକୁ ଟିକେ ଦର୍ଶନ କରିଦେବା। ଓହ୍ଲେଇ ପଡ଼ିଲେ, ଶିବଙ୍କ ପାଖରେ ପହଞ୍ଚିଗଲେ, ପ୍ରଣାମ ହେଲେ କୁବେର, ମା କାତ୍ୟାୟନଙ୍କୁ ପ୍ରଣାମ ହେଲେ। ଶିବ ହସିଲେ, କ'ଣ ଧନପତି କୁଆଡ଼େ ଯାଇଥିଲ? ନା ଆଜ୍ଞା ସ୍ୱର୍ଗପୁର ଯାଇଥିଲି, ଫେରୁଥିଲି, ଆପଣ ମାଆଙ୍କୁ ଆପଣଙ୍କୁ ଦେଖିଲି ତ ଟିକେ ମୁଣ୍ଡିଆ ମାରିବାକୁ ଇଚ୍ଛା ହେଲା, ଚାଲି ଆସିଲି। ହଉ ହଉ ବସ ବସ ବସ। କୁବେର ଟିକେ ବସି ପଡ଼ିଲେ ଶିବଙ୍କ ପାଦ ତଳେ, ମା ପାର୍ବତୀ ବସିଛନ୍ତି। ବସିଲା ବେଳେ ହଠାତ୍ କୁବେର କ'ଣ ଭାବିଲେ, କହିଲେ ପ୍ରଭୁ ଗୋଟେ କଥା କହିବି? ହଁ କୁହ। ପ୍ରଭୁ ମୋର କିଛି ଦବାକୁ ଇଚ୍ଛା ହେଉଛି ଆପଣଙ୍କୁ, ଆପଣ କ'ଣ ନେବେ କହୁନାହାନ୍ତି, ମୁଁ କିଛି ଦବାକୁ ଇଚ୍ଛା କରୁଛି। ଯିଏ ଧନୀ ଲୋକ ତାର କ'ଣ ଅଛି ଆଜ୍ଞା, ଯେତେବେଳେ ଯାହାକୁ ଚାହିଁବ ଦେଇଦେବ, ତାର କ'ଣ ଅଛି। ଶିବ କହିଲେ କ'ଣ ଦବ? କହିଲେ ଆପଣ ଯାହା ମାଗିବେ ମୁଁ ଦେବି। ଶିବ କହିଲେ ମୁଁ ତ କିଛି ନେବିନି। କହିଲେ ନାଇଁ ଆଜ୍ଞା ସେମିତି କହନ୍ତୁନି, ମୁଁ ଦେବି ନା। ଆଉ ହଁ, ମୁଁ ଯେତେବେଳେ ମନସ୍ଥ କରିଛି, ମନ ଭିତରେ ଭାବି ସାରିଛି କିଛି ଆପଣଙ୍କୁ ଦେବି, ଆପଣ ନ ନେଲେ ମୋତେ ଦୁଃଖ ଲାଗିବନି। ତେଣୁ ମୁଁ ଯାହା ଦେବି ଆପଣ ଗ୍ରହଣ କରିବେ, କ'ଣ ଦେବି ସେଇଟା ଆପଣ ହିଁ କହିବେ, ଯାହା କହିବେ ମୁଁ ଦେବି। ଶିବ କହିଲେ କୁବେର ଯଦି ନବାର ହେଇଥାନ୍ତା ମୁଁ ବହୁତ କିଛି ନେଇପାରନ୍ତି ରେ, କିନ୍ତୁ ନା, ମୋର କ'ଣ ନାହିଁ। ଆ ସ୍ୱୟଂ ସୁରେଶ ଶ୍ୱଶୁର ନଗେଶ ସଖା ଦନେଶ ସ୍ତନୟ ଗଣେଶ, ସବୁ ଅଛି ମୋ ପାଖରେ। ବିଦ୍ୟା ଦାତା ମୋ ପୁଅ ହେଉଛି ଗଣେଶ, କାତ୍ୟାୟନୀ ଭବାନୀ ଦୁର୍ଗା ଅମ୍ବିକା ସେ ହେଉଛି ମୋ ସ୍ତ୍ରୀ, ମୁଁ ନିଜେ ହେଉଛି ଯୋଗୀ ମହାଯୋଗୀ ଶିବ ଶଙ୍କର, ଦେବତାମାନଙ୍କର ଉପରେ ସମସ୍ତଙ୍କ ଉପରେ, ସେଇଥିପାଇଁ ମୋତେ କହୁଛନ୍ତି ଦେବ ଦେବ ମହାଦେବ। କାହିଁକି ଏତେ ସମ୍ମାନ ମୋତେ ଦେଉଛନ୍ତି ଜାଣିଛ କୁବେର? ନା କାହିଁକି ଆଜ୍ଞା? ନା ମୋତେ ଏଇଥିପାଇଁ ସମ୍ମାନ ଦେଉଛନ୍ତି, ମୁଁ କାହାକୁ କିଛି ମାଗେନି। ହଁ, ଆଉ ଯିଏ ଯାହା ଦିଏ ମୁଁ ଗ୍ରହଣ କରେନି, ଗ୍ରହଣ କେବଳ ଏତିକି କରେ, କ'ଣ? ବେଲପତ୍ରଟିଏ ଏତିକି କେବଳ ଗ୍ରହଣ କରେ, ଫୁଲଟିଏ ଏତିକି କେବଳ ଗ୍ରହଣ କରେ। ଆଉ ଯଦି ଅଧିକ ଗ୍ରହଣ କରେ ତାହେଲେ ତା ହୃଦୟରେ ଥିବା ଭାବ ବା ଭକ୍ତିକୁ ହିଁ ଗ୍ରହଣ କରେ। ମୁଁ କିଛି ଗ୍ରହଣ କରେନି, କାହାଠୁ ନିଏନି ବୋଲି ଲୋକମାନେ ସମସ୍ତେ ମୋତେ ଦବାକୁ ଚାହାନ୍ତି। ଆଜ୍ଞା ଜଣେ ଯଦି କାହା ପାଖରୁ କିଛି ନ ନେବ ଲୋକମାନେ ଦବାକୁ ବାଡ଼ିଆ ପିଟା ହେବେ, କିନ୍ତୁ ଥରେ ନେଇଗଲା ପରେ ଆଉ କେହି ଦେବେନି। ଦେଖନ୍ତୁ ମୁଁ ବଡ଼, ମୁଁ ଭଲ, ଏଇଟା ଯଦି ମୁଁ ମୋ ମୁହଁରେ କହିବି ଆଉ ଲୋକମାନେ କହିବେନି ତମେ ଭଲ ବୋଲି। ଯେଉଁଦିନ ତମ ପାଟି ବନ୍ଦ ହେଇଯିବ ସେଦିନ ଲୋକଙ୍କ ପାଟିରୁ, ସମସ୍ତଙ୍କ ପାଟିରୁ ବାହାରିବ ଇଏ ସତରେ ଭଲ ବୋଲି। ମନେ ରଖିବେ, ଶିବ କହିଲେ ମୁଁ ନିଏନି କିଛି, ମୁଁ କାହାରି କିଛି ବି ଗ୍ରହଣ କରେନି, କାହିଁକି ମୋତେ ଦବାକୁ ଚାହୁଁଛ? କୁବେର କହିଲେ ଆଜ୍ଞା ମନ ଦୁଃଖ ହବ ଆପଣ ନ ନେଲେ, ମୁଁ ଯାହାହେଲେ ମନସ୍ଥ କରିଛି, ଆପଣ କୁହନ୍ତୁ ମୁଁ କ'ଣ ଦେବି। ପାର୍ବତୀ ପାଖରେ ବଇଥିଲେ, କହିଲେ ମହାଦେବ ଯଦି ସିଏ ଏତେ ବାଧ୍ୟ କରୁଛନ୍ତି କିଛି ଦବା ପାଇଁ, ଆଜ୍ଞା ନାରୀ ନାରୀ ସୁଲଭ, ନାରୀ ସୁଲଭ ଗୁଣ ନା, ଯଦି ସିଏ ବାଧ୍ୟ କରୁଛନ୍ତି ଆପଣଙ୍କୁ କିଛି ଦବା ପାଇଁ, କହି ଦଉନାହାନ୍ତି କ'ଣ ଦବ। ଶିବ ଅନେଇଲେ, କହିଲେ ଶୁଣ ପାର୍ବତୀ, ମୁଁ କିଛି ଦେବିନି, କାହିଁକି ତମେ କହୁଛ? ମୁଁ ନବାକୁ କିଛି ଚାହେଁନି। କେଉଁ ଯାନ ବା ନ ମିଳେ ଶିବଙ୍କୁ, କେଉଁ ଭୂଷଣ ବା ଦୁର୍ଲଭ ତାଙ୍କୁ। ମୁଁ ଯଦି ଚାହାନ୍ତି ହେଲେ ମୋ ପାଇଁ କ'ଣ ସୁନାରେ ରଥ ଆସନ୍ତାନି, କିନ୍ତୁ ମୁଁ ବୁଢ଼ା ଷଣ୍ଢ ଉପରେ କାହିଁ ବୁଲୁଛି? ମୁଁ ଯଦି ଚାହାନ୍ତି ସୁନା ରୂପା ହୀରା ଲୀଳାରେ ଖଚିତ ହେଇକି ବେଶ ହଅନ୍ତିନି, କିନ୍ତୁ କାହିଁକି ଏ ଶ୍ମଶାନ ପାଉଁଶ ଗୁଡ଼ାକ ବଳି ହେଉଛି? ମୁଁ କିଛି ନେବିନି। ପାର୍ବତୀ ଏଇଠି କହିଲେ ନାଇଁ ତମେ ତ କିଛି ନବନି। ଆଚ୍ଛା କୁବେର, କୁବେର କହିଲା ହଁ ମା। କହିଲା ସିଏ ନ ନିଅନ୍ତୁ, ମୁଁ ନେବି ମା, ମୁଁ ଯାହା ମାଗିବି ଦବଟି? କୁବେର କହିଲା ମା ତମେ ମାଗିବ ମୁଁ ଦେବିନି, ତମେ ପରା ଅର୍ଦ୍ଧ ଅଙ୍ଗ ଶିବ ଶଙ୍କରଙ୍କର, ଯାହା ମାଗିବ ମୁଁ ଦେବି ମା, କୁହ ତମର କ'ଣ ଦରକାର। ପାର୍ବତୀ ମାଗିଲେ, କହିଲେ ଶୁଣ ତମେ କୁବେର, ତମ ପାଖରେ ତ ବହୁତ ସୁନା ଅଛି ନା? ନା ହଁ। ତମେ ସୁନାରେ ଗୋଟେ ମହଲ ତିଆରି କରିଦେଲ, ମୁଁ ସେଥିରେ ରହିବି। ଶିବ କହିଲେ ଏସବୁ କ'ଣ ମାଗୁଛ? କହିଲା ନାଇଁ ପ୍ରଭୁ ଆପଣ ମନା କରନ୍ତୁନି, ସେ ଗୋଟେ ଏତେ ମନରେ କହୁଛି ଦବ ବୋଲି, ତା ପାଖରେ କୋଉ ସୁନା ଅଭାବ ଅଛି? ସେ ଚାହିଁଲେ ପରା 6ଟା 10ଟା ମହଲ ଏମିତି କରିଦେବ, ଗୋଟେ ମହଲଟେ କରିଦେବ, ଅସୁବିଧା କ'ଣ ହଉଛି ତମର? ଶିବ କହିଲେ ତମ ଇଚ୍ଛା ଯାହା କରୁଛ କର, ମୋତେ କିନ୍ତୁ ଭଲ ଦେଖା ପଡ଼ୁନି। ପାର୍ବତୀ କହିଲେ, ତମକୁ କୋଉ ଦିନ କୋଉଟା ଭଲ ଦିଶେ କି? ଆଜି ଭଲ ଦିଶିବ? କୁବେର, ତମେ ମହଲଟେ ତିଆରି କରିଦେଲ। କୁବେର କହିଲା, ଆଜ୍ଞା ମା। ସାଙ୍ଗେ ସାଙ୍ଗେ ସୁନାରେ ମହଲଟେ ତିଆରି କରିଦେଲେ କୁବେର। ହେଇସାରିଲା ଘର। ମା ପାର୍ବତୀଙ୍କୁ କହିଲେ କୁବେର, ମା ଯାଆନ୍ତୁ ଘର ଭିତରେ ଦେଖନ୍ତୁ କେମିତି କ'ଣ ହେଇଛି, ସବୁ ସବୁ ରୁମ୍ ଗୁଡ଼ା କେମିତି କ'ଣ ହେଇ, ଯାଆନ୍ତୁ ଦେଖିବେ। ପାର୍ବତୀ କହିଲେ, ମୁଁ କେମିତି ଯିବି? ମୋ ସ୍ୱାମୀ ନଗଲା ପର୍ଯ୍ୟନ୍ତ କ'ଣ ମୁଁ ଯିବି? ଡାକିଲେ, ମହାଦେବ ଚାଲନ୍ତୁ, ଆପଣ ଟିକେ ଭିତରକୁ ଆଗ ପାଦ ପକେଇଲେ ସିନା ମୁଁ ଭିତରକୁ ଯିବି। ଆଉ କାହିଁ ବିଳମ୍ବ କରୁଛନ୍ତି? ଚାଲନ୍ତୁ, କୁବେର ପା କରିଦେଲାଣି ମହଲ, ଚାଲନ୍ତୁ। ଶିବ କହିଲେ, ହୁଁ, ମୁଁ ସେମିତି ଯିବିନି। କାହିଁ? ଓ, ମୁଁ କୁବେରକୁ କହିକି ଘରଟା ତିଆରି କରିଲି ବୋଲି ତମେ ଯିବନି? କହିଲା, ନାଇଁ ନାଇଁ, ସେଥିପାଇଁ ନୁହଁ। ତମେ କଲ କ'ଣ, ମୁଁ କଲି କ'ଣ? ତମେ ତ କରିଛ ନା, ଯୋଉ ଘରଟା କରିଛ ଏଠି ତମେ ରହିବ, ମୁଁ ରହିବି ତ, ଆଉ ଅସୁବିଧା କ'ଣ? କହିଲା, ତାହେଲେ ଯିବନି କାହିଁକି? ଶିବ କହିଲେ, ମୁଁ ଏଇଥିପାଇଁ ଯିବିନି, ଗୋଟେ ନିୟମ ଅଛି, ଗୋଟେ ପରମ୍ପରା ଅଛି, ତମେ ପରମ୍ପରାରୁ ବାହାରି ଯାଉଛ ପାର୍ବତୀ। କହିଲା, କ'ଣ ପରମ୍ପରା? ଯୋଉ ଲୋକ ନୂଆ ଘରଟିଏ କରିବ ଆଗ ଶୁଭ ଦବ, ପୁଣି ଘର ସରିବା ପରେ ଘରର ବାସ୍ତୁ ପୂଜା ଟିକିଏ କରିବ, ପ୍ରତିଷ୍ଠା କରିବ, ହୋମ ଟିକିଏ ହବ, ତାପରେ ଯାଇ ସିନା ଘର ଭିତରକୁ ପ୍ରବେଶ କରାଯାଏ। ପାର୍ବତୀ କହିଲେ, ହଁ ହଁ, ଠିକ କଥା, ଠିକ କଥା। କୁହନ୍ତୁ ଶିବଶଙ୍କର, କୋଉ ବ୍ରାହ୍ମଣକୁ ଡାକିବା? ବ୍ରହ୍ମାଙ୍କୁ ଡାକିଦେବା, ସେ ଆସି ପୂଜା କରିବେ। କହିଲା, ନାଇଁ ନାଇଁ ନାଇଁ, ବ୍ରହ୍ମା ନୁହଁ। କହିଲା, ତାହେଲେ କିଏ? ନା, ଜଣେ ଭଲ ବ୍ରାହ୍ମଣକୁ ଡାକ। ଶିବ କହୁଛନ୍ତି, ଭଲ ବ୍ରାହ୍ମଣକୁ ଡାକ, ସିଏ ବାସ୍ତୁ ପୂଜା କରିବ। ସେ ବ୍ରାହ୍ମଣ କିଏ? ଶିବ କହିଲେ, ମୋର ପରମ ଶିଷ୍ୟ, ଋକ୍ ବେଦର ଭାଷ୍ୟକାର, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, ଦଶାନନ, ବିଂଶବାହୁ, ସ୍ୱର୍ଣ୍ଣଲଙ୍କାର ଅଧିପତି ରାବଣକୁ ଡାକ। ସିଏ ଆସିକି ପୁରୋଧା କର୍ମ କରିବ, ଘର ପ୍ରତିଷ୍ଠା କରିବ, ବାସ୍ତୁ ପୂଜା କରିବ, ବାସ୍ତୁ ହୋମ ଟିକେ କରିବ, ତାପରେ ମୁଁ ଘରକୁ ପ୍ରବେଶ କରିବି, ନହେଲେ ମୁଁ ଯିବିନି। ଠିକ ଅଛି। କୁବେର ଚାଲିଗଲେ। ରାବଣଙ୍କ ପାଖକୁ ଖବର ଦିଆଗଲା। ରାବଣ ଯେତେବେଳେ ଶୁଣିଲା ଗୁରୁଙ୍କର ଘର ପ୍ରତିଷ୍ଠା ହବ, ଶିବ ତାଙ୍କ ଗୁରୁ ନା, ଯେତେବେଳେ ଗୁରୁଙ୍କର ଘର ପ୍ରତିଷ୍ଠା ହବ ରାବଣ ଶୁଣିଲା, ଆଉ ବିଳମ୍ବ କଲାନି, ଶୀଘ୍ର ଶୀଘ୍ର ଚାଲି ଆସିଲା, ପହଞ୍ଚିଗଲା ଶିବଙ୍କ ପାଖରେ। ହେ ଦେବଦେବ ମହାଦେବ, କ'ଣ ପାଇଁ ସ୍ମରଣ କଲେ କୁହନ୍ତୁ, ମୁଁ କ'ଣ କରିପାରିବି? ଶିବ କହିଲେ, ଆରେ ରାବଣ, ଏ ପାର୍ବତୀଙ୍କୁ ମୁଁ ମନା କରୁ କରୁ ସିଏ ମାନିଲେନି। କୁବେରଙ୍କୁ କହିଲେ ଗୋଟେ ସୁନାରେ ମହଲ କରିଦିଅ, ସେ କରିଦେଲେ। କିନ୍ତୁ ଏ ଘରର ତ ବାସ୍ତୁ ପୂଜା ହେଇନି ନା, ବାସ୍ତୁ ପୂଜା ହେଲା ପରେ ମୁଁ ଘରକୁ ବସିବି। ରାବଣ କହିଲା, ମୋତେ କାହିଁ ଡାକିଲେ? ନା, ତମେ ରାବଣ ଟିକେ ହୋମ କରିବ, ଘିଅ ଟିକେ ପୋଡ଼ା ହବ, ଟିକେ ପ୍ରତିଷ୍ଠା ହବ, ସୁନାର ମହଲଟା ନା ପ୍ରତିଷ୍ଠା ହବ, ଏବଂ ପ୍ରତିଷ୍ଠା ହେଲା ପରେ ବାସ୍ତୁ ପୂଜା ସରିବା ପରେ ତାପରେ ମୁଁ ଘର ଭିତରକୁ ପ୍ରବେଶ କରିବି। ପୁରୋଧା କାମ ତମେ କରିବ। ରାବଣ କହିଲା, ଆଜ୍ଞା। ଯେତିକି ବାପାମାନେ ଶୁଣୁଛ, ଯଦି ନୂଆ ଘରକୁ ପ୍ରବେଶ କରୁଛ, ଘର ପ୍ରତିଷ୍ଠା ଦିନ ନିହାତି ପୁରୋଧାଙ୍କୁ କହନ୍ତୁ ଆପଣ ବାସ୍ତୁ ହୋମ ଟିକେ କରନ୍ତୁ, ନିହାତି କରିବା ବିଧି। ଏହା କଲେ ଘରର ଦୋଷାଦୋଷ କଟି ଯାଇଥାଏ। ରାବଣ ଭଳିଆ ବ୍ରାହ୍ମଣ, ରାବଣ ଭଳିଆ ବିପ୍ର, ପ୍ରଚଣ୍ଡ ପ୍ରତିଭାର ଯିଏ ଅଧିକାରୀ, ବେଦ ଯାହା ମୁହଁରେ, ସେ ନିଜେ ପୁରୋଧା କାମ କରୁଛନ୍ତି ରାବଣ। ସରିଲା ବାସ୍ତୁ ପୂଜା। ବାସ୍ତୁ ପୂଜା ସରିଲା ପରେ ରାବଣ ପଦାକୁ ଆସିଲେ। ଆଇଲା ପରେ ଶିବ ପଚାରିଲେ, ଆରେ ହଁ ରାବଣ, ଆଉ ତ ରେ କହିବିନି, ତୁ କହିବିନି, କାରଣ ତମେ ବର୍ତ୍ତମାନ ମୋର ପୁରୋଧା, ଏଣିକି ତମେ କହିବି। ତମେ କ'ଣ ଖାଇବ? କହିଲା, ନାଇଁ ଆଜ୍ଞା, ଖାଇବି କ'ଣ? କହିଲା, ତାହେଲେ ଯାହାହେଲେ ଟିକେ ପାଟିରେ ଦିଅ। ଖାଲି ମୁହଁରେ ବ୍ରାହ୍ମଣକୁ ଘରୁ ବିଦା କରିବା ଉଚିତ ନୁହଁ। ବ୍ରାହ୍ମଣକୁ ସମସ୍ତେ ଭୟ କରନ୍ତି ଆଜ୍ଞା। ହଁ, ବ୍ରାହ୍ମଣେ ଅଟନ୍ତି ପରା ମୋର ତ ଦେବତା, ସକଳ ଦେବା ଦେବୀଙ୍କି ପବିତ୍ର କରତା। ନାଇଁ, ଦେବତାମାନଙ୍କୁ ପବିତ୍ର କରିବାର ତାକତ ଅଛି ବ୍ରାହ୍ମଣ ମାନଙ୍କର। ଦେଖନ୍ତୁ, କ'ଣ ଟିକେ ମୁହଁରେ ଦିଅ। ହଁ, ଯାଉ ଟିକେ ପାଟିରେ କ'ଣ ଦେଲେ ରାବଣ। ରାବଣ ପାଟିରେ ଦେଇ ସାରିଲା ପରେ ଯେତେବେଳେ ବାହାରିଲା, ଆଜ୍ଞା ମୁଁ ପଳେଇବି, ତାହେଲେ ଇଏ କ'ଣ ସେମିତି କେମିତି ଯିବ? କିଛି ଗୋଟେ ଦାନ ଗ୍ରହଣ କରିବ ନା। ବ୍ରାହ୍ମଣମାନଙ୍କୁ ଦାନ ଦେଲେ ପରା, ଆହାର ଦେଲେ, ଦାନ ଦେଲେ ବିପଦ ଖଣ୍ଡନ ହେଇଥାଏ। ଭାଗବତରେ ଲେଖା ନାହିଁ, ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ ତାହାର। ବ୍ରାହ୍ମଣକୁ ଖାଇବାକୁ ଦେଲେ ବିପଦ ଖଣ୍ଡନ ହେଇଥାଏ। ହଁ, ତେଣୁ ତମେ ଦାନ ନବ ନା କ'ଣ ନବ କୁହ? ରାବଣ କହିଲା, ନାଇଁ ଆଜ୍ଞା, ଆପଣ ସିନା କହୁଛନ୍ତି ମାଗିବାକୁ ଦାନ, ମୁଁ ଯଦି ଦାନ ମାଗିବି ପୁଣି ଦାନ ପରେ ଦକ୍ଷିଣା ଅଛି, ଦକ୍ଷିଣା ଦେବାକୁ ପଡ଼ିବ। ଆଉ ମୁଁ ଯାହା ଦାନ ମାଗିବି ଆପଣ ଦେଲା ବେଳକୁ ଆପଣଙ୍କ ମନ ଦୁଃଖ ହେଉଥିବ, ମୁଁ କାହିଁ ମାଗିବି? ଶିବ କହିଲେ, ତମେ ଏମିତି କ'ଣ ମାଗିବ କି? ଦାନ ମାଗିବ, କ'ଣ ମାଗିବ କି ମୋ ମନ ଦୁଃଖ ହବ? ତମେ ମାଗୁନା, ତମେ ଯାହା ମାଗିବ ମୁଁ ଦେବି, ମାଗ। ନାଇଁ ଆଜ୍ଞା, ଆପଣ ସିନା ଦେଇଦେବେ, ମାଙ୍କର ମନ ଦୁଃଖ ହବ। ନାଇଁ ନାଇଁ ନାଇଁ, ଆମେ ଯଜମାନ, ତମେ ପୁରୋହିତ। ପୁରୋହିତ ତାଙ୍କୁ ହିଁ କୁହାଯାଏ ଯିଏ ପୁରର ହିତ ସାଧନ କରନ୍ତି, ତାଙ୍କୁ କୁହାଯାଏ ପୁରୋହିତ। ମାଗ, କ'ଣ ମାଗୁଛ? ଯାହା ଦାନ ମାଗିବ ମୁଁ ଦେବି, କୁହ। ରାବଣ ଏଇଠି କହିଲା, କହିଲା ପ୍ରଭୁ ଯଦି ସତରେ ଦାନ ଦେବେ ମୋତେ ଏଇ ଦାନ ଦିଅନ୍ତୁ। କହିଲା କୋଉଟା? କହିଲା ଯୋଉ ସୁବର୍ଣ୍ଣ ମହଲଟି ମୁଁ ପ୍ରତିଷ୍ଠା କଲିନି ଆପଣଙ୍କର, ବାସ୍ତୁ ହୋମ କଲି ନା, ହଁ ସେଇ ମହଲଟା ମୋତେ ଦେଉ ଦେଉନାହାନ୍ତି। ଶିବ କହିଲେ, ତମେ ପ୍ରତିଷ୍ଠା କରିବାକୁ ଆସିଲ ଯାହାକୁ, ତାକୁ ହିଁ ନେଇଯିବାକୁ ଚାହୁଁଛ? ପାର୍ବତୀ କହିଲା, ନାଇଁ ନାଇଁ, ସିଏ କ'ଣ କଥା, ତମକୁ ଆମେ ଡକେଇଲୁ ପ୍ରତିଷ୍ଠା କରିବ। ଯୋଉ ବ୍ରାହ୍ମଣକୁ ଡକାଯାଏ ଘର ପ୍ରତିଷ୍ଠା କରିବାକୁ, ସେ ବ୍ରାହ୍ମଣ କ'ଣ କେବେ କହେ ମୋତେ ଘରଟା ଦେଇଦିଅ ବୋଲି? ଆଁ, ତମ ଦକ୍ଷିଣା ତମେ ନବ ଯିବ। ବ୍ରାହ୍ମଣ ବରସା ବଢ଼ି ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି। ଏ ତିନିଟା ଜିନିଷ ନୁହଁ କି ଆଜ୍ଞା? ବ୍ରାହ୍ମଣ, ବରସା, ବଢ଼ି। ଯଦି ନଦୀ ବଢ଼ି ହେଇଥିବ ଦକ୍ଷିଣା ପବନ ପାଇଲା ନା ବଢ଼ି କମିଯିବ? ଏଁ, ଯଦି ବର୍ଷା ହେଉଥିବ ଦକ୍ଷିଣା ପବନ ପାଇଲା ନା ବର୍ଷା କମିଯିବ? ଆଉ ବ୍ରାହ୍ମଣ ଯଦି ପୂଜା କରିସାରିବା ପରେ ଦକ୍ଷିଣା ପାଇଲା ନା ସିଏ ବି ଛାଡ଼ିକି ପଳେଇବେ। ଆଉ ତେଣୁକରି ତମେ ଦକ୍ଷିଣା ନବ ନାଇଁ, ସେଇ ଘରଟାକୁ କ'ଣ ମାଗୁଛ? କହିଲା ନାଇଁ, ଯଦି ଦେବେ ଦିଅନ୍ତୁ, ନ ଦେବେ ଯଦି ନାହିଁ ମୋର କିଛି କହିବାର ନାହିଁ। ପାର୍ବତୀ ନାହିଁ କରୁ କରୁ ଶିବ ଡାକିଲେ, ରାବଣ ଶୁଣ, ବ୍ରାହ୍ମଣ ଯୋଉଟା ମାଗିବ ସେଇଟା ଦବା ଉଚିତ। ହାତ ଦେଖାଅ। ହାତ ଦେଖେଇଲେ, ଶିବ ହାତରେ ଟିକେ ପାଣି ଧରିଲେ, ଘର ଚାରିପଟେ ଏମିତି ପାଣିଟି ବୁଲେଇ ଦେଲେ, ବୁଲେଇକି ସେ ପାଣି ଟିକକ ରାବଣ ହାତକୁ ଦେଇଦେଲେ। କହିଲେ ଏ ମହଲଟି ମୁଁ ତମକୁ ଦାନ କଲି। ଯେତେବେଳେ ଦାନ କରିଦେଲେ ଶିବ, ଏଇଠି ରାବଣ କହିଲା, ହଉ ଆଜ୍ଞା, ଆଜ୍ଞା ଦାନ ଦେଲେ ଦକ୍ଷିଣା, ଆଉ କ'ଣ ଦକ୍ଷିଣା ନବ କୁହ? କହିଲା ଦକ୍ଷିଣା ହିସାବରେ ମୁଁ ଏତିକି ମାଗୁଛି ପ୍ରଭୁ। ନା କ'ଣ? ରାବଣ କହିଲେ, କହିଲା ଦକ୍ଷିଣା ହିସାବରେ ମୋତେ ମା ପାର୍ବତୀକି ଦିଅନ୍ତୁ। କହିଲା ଆରେ ମାଆକୁ ନେଇ? କହିଲା ନାଇଁ, ମୁଁ ମାଆକୁ ନେଇକି ଯିବି ମୋ ଲଙ୍କା। ଆଉ ମୁଁ ଜାଣିଛି ମା ପାର୍ବତୀ ଯୋଉଠି ଦେବେ ଶିବଶଙ୍କର ଆପଣ ବି ସେଇଠି ଦେବେ। ସୁବର୍ଣ୍ଣ ମହଲ ଦେଲେ ମା ପାର୍ବତୀକି ଦେଇ ଦିଅନ୍ତୁ ଦକ୍ଷିଣା ସ୍ୱରୂପରେ। ଶିବ କହିଲେ, ଆଉ ଭଲ ପୁରୋଧା ତମେ ଆଇଥଲ, ମୁଁ ଯୋଉଥିପାଇଁ ଡାକିଥିଲି ତାକୁ ନେଲ, ତା ସାଙ୍ଗରେ ମୋ ଘର ଦ୍ୱାର ସବୁ ନେଇଗଲ, ସଇଲା, ଆଉ ଆଉ କ'ଣ ଦରକାର? ଆଁ, ହଉ ନିଅ ଯା, ମନା ତ କରିବେନି ନା ବ୍ରାହ୍ମଣକୁ, ନିଅ ଯା। ରାବଣ କାନ୍ଧରେ ବସେଇଲା ମାଙ୍କୁ, ଦେଖନ୍ତୁ ସୁବର୍ଣ୍ଣ ମହଲରେ ବସିଲା, କାନ୍ଧରେ ମା ପାର୍ବତୀଙ୍କୁ ବସେଇଲା, ଚାଲିଲା। ପାର୍ବତୀ ଚିନ୍ତା କଲେ, ଆଉ ମୋର ରକ୍ଷା ନାହିଁ, ଇଏ ନେଲାଣି ମାନେ ମୋତେ ନେଇକି ଲଙ୍କାରେ ରଖିବ, ଏଠୁ ରକ୍ଷା ପାଇବି କେମିତି? ଶିବ ରକ୍ଷା କରିପାରିବେନି, କାରଣ ସିଏ ଦାନ ଦେଇଛନ୍ତି, ଆଉ ଗ୍ରହଣ କରିବେନି। କିଏ ମୋତେ ରକ୍ଷା କରିବ? ହେ ମାୟାଧର, ହେ କୃଷ୍ଣ, କୋଉଠି ଅଛ, ମୋତେ ଟିକେ ରକ୍ଷା କର ନାରାୟଣ। ଏଇଠି ନାରାୟଣ କ'ଣ କଲେ? ଛଦ୍ମ ବେଶରେ ଆସିକି ରାସ୍ତାରେ ଠିଆ ହେଇଛନ୍ତି। ରାବଣ ଯାଉଛି, ପଚାରିଲେ କୃଷ୍ଣ, ରାବଣ କୁଆଡ଼େ ଯାଉଛ ତରତର ହେଇ? ଛଦ୍ମ ରୂପରେ ଅଛନ୍ତି ନା। ରାବଣ କହୁଛି, ନାଇଁ ମୁଁ ନେଇକି ଯାଉଛି ମା ପାର୍ବତୀଙ୍କୁ। କହିଲା ପାର୍ବତୀ କାହାନ୍ତି? କହିଲା ଏଇ ପରା ମୋ କାନ୍ଧରେ ବଇଛନ୍ତି। କହିଲା ହେ ଇଏ ପାର୍ବତୀ? କହିଲା ହଁ, ଇଏ ପରା ଶିବଙ୍କ ସ୍ତ୍ରୀ ପାର୍ବତୀ। କହିଲା ଆରେ ହେ ରାବଣ, ତୁ ସତରେ ପାଗଳ। କହିଲା କାଇଁ? କହିଲା ଆରେ ମା ପାର୍ବତୀ ପରା ପଦ୍ମିନୀ ଜାତିଆ ନାରୀ, ସେ ଯୋଉ ଅଞ୍ଚଳରେ ରହିବେ ସେ ଅଞ୍ଚଳଟା ପଦ୍ମ ଫୁଲ ଗନ୍ଧ ହବ, ଭଅଁର ଗୁଡ଼ାକ ଗୁଡ଼ାକ ବେଢ଼ିବେ ତାଙ୍କ ଚାରିପଟ। ମା ପାର୍ବତୀଙ୍କୁ ଟିକେ ଆଖି ଠାରି ଦେଲେ, ପାର୍ବତୀ ନିଜ ଦେହରୁ ଦୁର୍ଗନ୍ଧ ଗୁଡ଼ାକ ବାହାର କଲେ। ଏଁ, କହିଲେ ଦେଖିଲୁ ଆ ଦେହରୁ ପା ଦୁର୍ଗନ୍ଧ ବାହାରୁଛି, ତା କୋଉ ଦାସୀକି ଗୋଟେ ପାର୍ବତୀ କରିକି ପଠେଇଦେଲେ, ଶିବ କେବେ ପାର୍ବତୀକି ଦେବେ ତୁ ଆଶା କରୁଛୁ? ଆଁ, ରାବଣ ଏମିତି କହିଲା, ହଁ ସତେ ତ ଦୁର୍ଗନ୍ଧ ବାହାରୁଛି। ଆରେ ଇଏ ଦାସୀଟାକୁ କାନ୍ଧେଇକି ତୋ ଭଳି ସମ୍ରାଟ ନେଇକି ଯାଉଛି, ପାର୍ବତୀଙ୍କ ଚାକରାଣୀଟାକୁ ଛାଡ଼ିଦେ, ଛାଡ଼ିଦେ ତାକୁ ଏଇଠି। ରାବଣ ରାଗିକି ପାର୍ବତୀଙ୍କୁ ସେଇଠି କଚାଡ଼ି ଦେଇକି ପଳେଇଲା ଲଙ୍କାକୁ। ପାର୍ବତୀ ରକ୍ଷା ପାଇଗଲେ। ଯୋଉଠି ରାବଣ କାନ୍ଧରୁ କଚାଡ଼ି ଦେଲା ପାର୍ବତୀଙ୍କୁ, ସେଇ ଜାଗାରେ ଏବେ ମଧ୍ୟ ମା ପାର୍ବତୀଙ୍କର ଗୋଟିଏ ମନ୍ଦିର ସ୍ଥାପନା ହେଇଛି, ଯାହାକୁ କହନ୍ତି ଦୈପାୟନୀ ଦେବୀ। ଏବେ ମଧ୍ୟ ପୂଜା ପାଉଛନ୍ତି ସେଇ ଜାଗାରେ। ରାବଣ କାନ୍ଧରୁ ଖସି ପଡ଼ିଥିଲେ ମା ପାର୍ବତୀ ସେଇଠି। ଦେଖନ୍ତୁ କାହିଁକି କଥା କହିଲେ ନା, ଶିବଶଙ୍କର ଏମିତିଆ ଜଣେ ଦେବତା, କାହାକୁ କେବେ ମନା କରନ୍ତିନି, ଯିଏ ସର୍ବସ୍ୱ ମାଗେ ମଧ୍ୟ ଦେଇଦିଅନ୍ତି। ଆପଣମାନେ ଯଦି ଶିବ ପୂଜା କରୁଛନ୍ତି, ତାହେଲେ ତାଙ୍କ ଗୁଣ କିଛି ରହୁ ଆପଣଙ୍କ ଦେହରେ। ଯିଏ ଯାହା ମାଗୁଛି ଦିଅନ୍ତୁ ଆଜ୍ଞା, ହଁ, ତଥାପି ମଙ୍ଗଳ ହବ, କାରଣ ଆପଣଙ୍କୁ ଗୋଡ଼େ ଗୋଡ଼େ ଗୋବିନ୍ଦ ହିଁ ଜଗିଥିବେ ନିଶ୍ଚିତ। ଯଦି ଶିବଙ୍କ ମନୋବୃତ୍ତି ଆପଣଙ୍କ ହୃଦୟରେ ଆସେ ନା, ଜଗିବେ ଆପଣଙ୍କୁ ଗୋବିନ୍ଦ, ରକ୍ଷା କରିବେ ଗୋବିନ୍ଦ ନିଶ୍ଚିତ, ବିପଦ କାଳରେ ସାହା ହେବେ ଗୋବିନ୍ଦ ନିଶ୍ଚିତ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି।